ହାଇ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଅପରାହ୍ନର ବଡ଼ ଖବର। ଖରାରେ ସିଝୁଛି ରାଜଧାନୀ। ରାଜ୍ୟରେ ଅସମ୍ଭାଳ ତାତି। ଆକାଶରୁ ବର୍ଷୁଛି ନିଆଁ। ଉପାନ୍ତରରୁ ଉପକୂଳ ସବୁଠି ଉପରମୁହାଁ ପାରଦ। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମ, ଉତ୍ତର ଓ ପଶ୍ଚିମ ଦିଗରୁ ଓଡ଼ିଶାକୁ ଗରମ ଏବଂ ସୂକ୍ଷ୍ମ ବାୟୁ ପ୍ରବାହ ବଢ଼ିଛି। ଫଳରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାତି ବଢ଼ିଛି। ଆସନ୍ତା 7 ଦିନ ଯାଏ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ରେଡ୍ ମାର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ରେଡ୍ ମାର୍କ ଜାରି କରାଯାଇଛି। ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ବାରିପଦା, ସମ୍ବଲପୁର, ଚାନ୍ଦବାଲି, ହୀରାକୁଦ, ବାଲେଶ୍ୱର, କେନ୍ଦୁଝର ଭଳି ସହରରେ ସ୍ୱାଭାବିକଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି। ଆସନ୍ତା 14ରୁ 20 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏବେ ଆସିବା ପରବର୍ତ୍ତୀ ଖବର। ସ୍କୁଲ ଛାତ୍ରୀଙ୍କୁ ଦିଆଯିବ ମାଗଣା ସାନିଟାରୀ ପ୍ୟାଡ୍। 4 ସପ୍ତାହ ମଧ୍ୟରେ ୟୁନିଫର୍ମ ପଲିସିରେ ସାମିଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ସ୍କୁଲରେ ମିଳିବ ସାନିଟାରୀ ପ୍ୟାଡ୍। ଦେଶରେ ସମସ୍ତ ସ୍କୁଲରେ 6ରୁ 12 ଶ୍ରେଣୀ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ମିଳିବ। ସୋମବାର ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ସ୍କୁଲ ୟୁନିଫର୍ମ ପଲିସିରେ ଏହାକୁ ସାମିଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବର। ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ ସାର୍ଟିଫିକେଟ୍ ଘଟଣା ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ ସାର୍ଟିଫିକେଟ୍ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଲା ଡାକ ବିଭାଗ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଡାକ ବିଭାଗ ସିବିଆଇକୁ ତଦନ୍ତ ପାଇଁ ଚିଠି ଲେଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଉଁ ପରିସ୍ଥିତିରେ ବିଭାଗ ସିବିଆଇକୁ ଚିଠି ଲେଖିଛି ଏବେ ତାହା ସ୍ପଷ୍ଟ ହୋଇନାହିଁ। ଏବେ ଆସିବା ପରବର୍ତ୍ତୀ ଖବର। ବାପା ମାଙ୍କ ଠାରୁ ଅଲଗା ହେବାକୁ ବାଧ୍ୟ କଲେ ସ୍ତ୍ରୀଠାରୁ ଛାଡ଼ପତ୍ର ମାଗିପାରିବ ସ୍ୱାମୀ। ବାପା ମାଙ୍କ ଠାରୁ ଅଲଗା ହେବାକୁ ବାଧ୍ୟ କଲେ ସ୍ତ୍ରୀଙ୍କ ଠାରୁ ଛାଡ଼ପତ୍ର ନେଇପାରିବେ ସ୍ୱାମୀ। ଏକ ମାମଲା ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ହାଇକୋର୍ଟ ଶୁଣାଣି କରି କହିଛନ୍ତି ଯେ ଯଦି କୌଣସି ବୈଧ କାରଣ ନଥାଇ ବାପା ମାଙ୍କ ଠାରୁ ଅଲଗା ହେବାକୁ ସ୍ତ୍ରୀ ବାଧ୍ୟ କରୁଛନ୍ତି ତଥା ମାନସିକ ଚାପ ପକାଉଥାନ୍ତି ତାହେଲେ ଏପରି ସ୍ଥିତିରେ ଜଣେ ସ୍ୱାମୀ ପତ୍ନୀଙ୍କ ଠାରୁ ଛାଡ଼ପତ୍ର ନେଇପାରିବାର ଅଧିକାର ରହିଛି। ଏବେ ଆସିବା ପରବର୍ତ୍ତୀ ଖବର। ଆଜିଠୁ ସକାଳୁଆ ସ୍କୁଲ। ସକାଳ 7ରୁ 11:30 ଯାଏଁ ପାଠପଢ଼ା। ହୁ ହୁ ହୋଇ ବଢ଼ୁଥିବା ତାତିକୁ ନଜରରେ ରଖି ମଙ୍ଗଳବାର ଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ। ସକାଳ 7ରୁ 11:30 ଯାଏଁ ସ୍କୁଲରେ ପାଠପଢ଼ା ଚାଲିବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳୁଆ ହେବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲାପାଳ ସ୍କୁଲ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରିପାରିବେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଓଆରଏସ୍ ପ୍ୟାକେଜ ମଜବୁତ ରଖିବାକୁ ପରାମର୍ଶ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ ଅନୁଦାନ ଓ ଘରୋଇ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। କଡ଼ାକଡ଼ି ପାଳନ ହେବ ଓଡ଼ିଶା ଡଙ୍ଗା ନିୟମ। ବିନା ଲାଇଫ୍ ଜ୍ୟାକେଟରେ ଯାତାୟାତ ମନା। ଓଡ଼ିଶା ଡଙ୍ଗା ନିୟମ 2004କୁ କଡ଼ାକଡ଼ି ପାଳନ କରିବା ସହ ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଦିନ ଲୋକସଭା ଭବନରେ ଏନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ବିଭିନ୍ନ ସମୟରେ ଘଟିଥିବା ଡଙ୍ଗା ବୁଡ଼ି ଜନିତ ଦୁର୍ଘଟଣା ସମ୍ପର୍କରେ ସମୀକ୍ଷା ହୋଇଥିଲା। ଏବେ ଆସିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ସର୍ବନିମ୍ନ ମଜୁରୀ ଘୋଷଣା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 494ରୁ 616 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ 616ରୁ 736 ଟଙ୍କା, କୁଶଳୀ ଶ୍ରମିକଙ୍କ 736ରୁ 858 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ 858ରୁ 959 ଟଙ୍କା ମଧ୍ୟ ରଖାଯାଇଛି। କୃଷି ନିର୍ମାଣ, ସଫେଇ, ଲୋଡିଂ, ପଥର ଖଣି, ବନ୍ଧୁକଧାରୀ ଜାଗୁଆଳୀ ଏବଂ ଅଣବନ୍ଧୁକଧାରୀ ଜାଗୁଆଳୀ ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସର୍ବନିମ୍ନ ମଜୁରୀ ଘୋଷଣା କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବର। 21 ବର୍ଷରୁ କମ୍ ବୟସଙ୍କ ଝିଅଙ୍କ ଖାତାକୁ ଆସିବ 3 ଲକ୍ଷ ଟଙ୍କା। ଯଦି ଆପଣଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ କମ୍ ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି କେନ୍ଦ୍ର ସରକାରଙ୍କ ଏହି ବୟସର ଝିଅମାନଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ପଠାଇବେ। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। କେନ୍ଦ୍ର ସରକାରଙ୍କ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଦାବି କରାଯାଇଥିଲା।